ତ ପିଲାମାନେ, ଆଜି ଆମେ ଦେଖିବା ଗୋଟିଏ ସଂଖ୍ୟାରେ ଏକ ମିଶିଲେ କେଉଁ ସଂଖ୍ୟା ମିଳୁଛି ବା କ'ଣ ହେଉଛି। ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ ପାଞ୍ଚ ମିଳିଲା, ପାଞ୍ଚରେ ଏକ ମିଶିଲେ ଛଅ ମିଳୁଛି, ଛଅରେ ଏକ ମିଶିଲେ ସାତ ମିଳୁଛି, ସାତରେ ଏକ ମିଶିଲେ ଆଠ, ଆଠରେ ଏକ ମିଶିଲେ ନଅ, ନଅରେ ଏକ ମିଶିଲେ ଦଶ, ଦଶରେ ଏକ ମିଶିଲେ 11, 11ରେ ଏକ ମିଶିଲେ 12, 12ରେ ଏକ ମିଶିଲେ 13। ତ ପିଲାମାନେ, କହିଲେ ଦେଖି, ବୁଦ୍ଧିମତ୍ତାର ପରିଚୟ ଦେଲ, ଗୋଟିଏ ସଂଖ୍ୟାରେ ଏକ ମିଶିଲେ କ'ଣ ହେଉଛି? ଏଥିରୁ ଆମେ ଜାଣିଲେ ଗୋଟିଏ ସଂଖ୍ୟାରେ ଏକ ମିଶିଲେ ତା'ର ପରବର୍ତ୍ତୀ ସଂଖ୍ୟା ମିଳୁଛି। ଯେମିତି ଆମେ ଏକରେ ଏକ ମିଶାଇଲେ ତ କ'ଣ ହେଲା? ଏକରେ ଏକ ମିଶିଲେ ଦୁଇ ମିଳିଲା। ଦୁଇ ହେଉଛି ଏକର ପରବର୍ତ୍ତୀ ସଂଖ୍ୟା। ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଚାରିରେ ଏକ ମିଶିଲେ ପାଞ୍ଚ, ପାଞ୍ଚରେ ଏକ ମିଶିଲେ ଛଅ। ସେମିତି ଆମେ ଜାଣିଲେ ଗୋଟିଏ ସଂଖ୍ୟାରେ ଏକ ମିଶିଲେ ତା'ର ପରବର୍ତ୍ତୀ ସଂଖ୍ୟା ମିଳେ। ଏହାକୁ ମନେ ରଖ। ଧନ୍ୟବାଦ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବ।